केन्द्रापड़ा जिला पाटकुरा निर्वाचन मंडली गोरखपुर ब्लॉक रे पीजेडी छड़ी विधायक पार्टी तेजेश्वर पैडा नेतृत्व में बीजेपी सामिल हेले चारि सरपंच तीन समिति सभ्य एक पूर्वतन सरपंच बंगालापुर सरपंच अमिय कुमार जेना मधुशासन सरपंच मंजुलता पीरा कोलापुता सरपंच प्रज्ञा प्रियदर्शिनी दास रामचंद्रपुर सरपंच निर्मला नायक पाखड़ समिति सभ्य सुमित्रा साहू बंगालापुर समिति सभ्य महेशता सामल बड़ बेतरा समिति सभ्य लक्ष्मी दास रामचंद्रपुर पूर्वतन सरपंच करतचंद्र मिश्र वरिष्ठ नेता बलराम दास उमेश महाराणा गोविंद बेहरा रश्मि रंजन स्वाई मध्य बीजेडी परित्याग करी बीजेपी रे सामिल हेले। गोरखपुर ठारे ब्लॉक बीजेपी कार्यालय उद्घाटित प्रतिदिन एवं लोकों पर जन अभियोग शुणाणी एक उद्घाटित कार्यालय में बहुत संख्या में बीजेपी कर्मी मैंने जोग देते केन्द्रापड़ा धीरेन कुमार महापात्र रिपोर्ट न्यूज लक्ष्मी 7। ଡଙ୍ଗାର କାଳିଆ କିଲ ଗୁଣ୍ଡ ଅବସ୍ଥା ମୁଁ ପହଁରିକି ଆସିକି ଗୋଟେ କୂଳ ଲାଗିଛି ଦେଖିଲି ସେ କୂଳଟା ହେଉଛି ସୁରକ୍ଷିତ କୂଳ ଏବଂ ମୁଁ ସେଠାରେ ଆଶ୍ରୟ ନେବି ସେ ହେଉଛି ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝି ଏବଂ ମୋ ପାଟକୁରାର ଯିଏ ପ୍ରାର୍ଥୀ ଯେଉଁ ତେଜସ୍ୱୀ ପ୍ରଜା ତାଙ୍କର ଯେଉଁ ନିର୍ଦ୍ଦେଶନ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆମେ ହୃଦୟ ସହିତ ଗ୍ରହଣ କରୁଛି ଏବଂ ଗ୍ରହଣ କରି ଆଜି ଯୋଗ ଦେଇଛନ୍ତି ପାଗ ଖରାପ ସତ୍ତ୍ୱେ ଯୋଗ ଦେଇଛନ୍ତି ହଠାତ୍ କାର୍ଯ୍ୟକ୍ରମ ହୋଇଛି ଏବଂ ଆହୁରି ଅନେକ ସରପଞ୍ଚ ବନ୍ଧୁମାନେ ମଧ୍ୟ ଯୋଗ ଦେବାର ଅଛି ଖୁବ୍ ଶୀଘ୍ର ଯୋଗ ଦେବେ ନାଇଁ ଆପଣ ଦୀର୍ଘ ଦିନ ଧରି ବିଜେପି ଦଳ ଥିଲେ କ'ଣ ଏମିତି ହେଲା ଯେ ଆପଣ ହଠାତ୍ ଦଳ ଛାଡ଼ିକି ଆଜି ବିଜେପିରେ ମିଶିଲେ କହିଲି ଆରମ୍ଭରୁ ବୁଲି ଯାଉଥିବା ଡଙ୍ଗାରେ ଯିଏ ରହେ ଯିଏ ଅନୁଭବ କରେ ଡଙ୍ଗାର କାଳିଆ କ୍ଷୀର ବୁଡ଼ିଲାଇଁ ଖୁବ୍ ସେ ଡଙ୍ଗା ବୁଡ଼ିବ ଓ ଯିଏ ହୁସିଆର ଲୋକ ସେ ଖୁବ୍ ସେ ଡଙ୍ଗା ଗର୍ଦ୍ଧପୁର ବ୍ଲକର ଅନେକ ଜନପ୍ରତିନିଧି ସରପଞ୍ଚ ସମିତି ସଭ୍ୟ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛି ଭାରତୀୟ ଜନତା ପାର୍ଟି ସାମିଲ ହେଲି ଏବଂ ଏ ଡବଲ ଇଞ୍ଜିନ୍ ସରକାର ସମୟରେ ଏପରି ଭାବରେ ଗର୍ଦ୍ଧପୁର ବ୍ଲକର ଉନ୍ନତି ହେବ ପାଟକୁରା ନିର୍ବାଚନ ମଣ୍ଡଳୀର ଉନ୍ନତି ବହୁ ସଂଖ୍ୟାରେ ସେମାନେ ଯେଉଁଭଳି ଭାବରେ ସାମିଲ ହୋଇପାରିବେ ବିକାଶ ଧାରାରେ ନିଜକୁ ସାମିଲ କରିପାରିବେ ସେଥିପାଇଁକି ଆଜି ବହୁ ସଂଖ୍ୟାରେ ଯୋଗ ଦେଲେ ଏବଂ ଆଗାମୀ ଦିନରେ ଗର୍ଦ୍ଧପୁର ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ନିଯୁକ୍ତି ସକ୍ରିୟତାର ସହିତ ସାମିଲ କରିବେ ବିଭିନ୍ନ ସମୟରେ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି ସେଥିପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବେ ସ୍ୱର ଉଠାଇବେ ଆଜି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଗର୍ଦ୍ଧପୁର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବ ଏବଂ ବିଶେଷ କରିକି ଲୋକଙ୍କ ପାଇଁକି ବିଭିନ୍ନ ସମୟରେ ଆମେ ଯେଉଁ ଲଢ଼େଇ କରିଛୁ ଲଢ଼େଇ ଆମେ ଆଗକୁ ଜୋରଦାର ହେବୁ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଗର୍ଦ୍ଧପୁର ବ୍ଲକର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି ଏବଂ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱମାନେ ବସିବେ ଏବଂ ଲୋକମାନଙ୍କର ଜନଶୁଣାଣି କରିବେ ପ୍ରତି ଗ୍ରିଭାନ୍ସ କରିବେ ବିଭିନ୍ନ ଯେଉଁ ଜନପ୍ରତିନିଧିମାନେ ସେମାନେ ଯାଇକି ବସିବେ ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କାର୍ଯ୍ୟାଳୟ ଖୋଲା ହୋଇଛି ଗୋଟିଏ କାର୍ଯ୍ୟାଳୟ ଲୋକଙ୍କ ପାଇଁ ଦେଖନ୍ତୁ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ସେତେବେଳେ ଆମେ ଗୋଟିଏ କଥା କହିଥିଲୁ ଯେ ଗର୍ଦ୍ଧପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିକି ରଖିବୁ ଦୁର୍ନୀତି ଉପରେ ଜିରୋ ଟଲରାନ୍ସ କୌଣସି ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଇଏ ବିଜେପି ସରକାର କେବେ ବି ପ୍ରଶ୍ରୟ ଦେବ ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ହୋଇଛି ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବଂ ବିଶେଷ କରି ଧନ୍ୟବାଦ ଦେବି ମିଡ଼ିଆକୁ ଗର୍ଦ୍ଧପୁରରେ ବିଭିନ୍ନ ସମୟରେ ମିଡ଼ିଆ ସଚେତନ
ଅହଂକାର ସହିତ ବିଭିନ୍ନ ଦୁର୍ନୀତି ପଦାକୁ ଆପଣମାନେ ହିଁ ଆଣିଛନ୍ତି ଏବଂ ଭିଜିଲାନ୍ସ ଛଡ଼ୁ ହେଇଛି ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ଆମେ ଦଳ ତରଫରୁ ଦାବି ରଖିବୁ ଯେ ଆଗାମୀ ଦିନରେ ଯେଉଁମାନେ ଏଥିରେ ସମ୍ପୃକ୍ତ ହୋଇଥିବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆମେ ନିଶ୍ଚିତ ଆଶାବାଦୀ ହେବୁ ଏବଂ ଗର୍ଦ୍ଧପୁର ବ୍ଲକ ଗର୍ଦ୍ଧପୁର ପ୍ରଶାସନ ଏବଂ ଇଲେକ୍ଟ୍ରିକ୍ ସରକାରୀ କାର୍ଯ୍ୟାଳୟ ଯେଉଁ ଅଛି ସବୁଗୁଡ଼ାକ ଦୁର୍ନୀତିମୁକ୍ତ ହେବ। ଆଜି ଆମେ ଦେଖିଲୁ ଯେଉଁ ମାନସିକ ଭାବରେ ଗୋଟେ କୁକୁଆ ଭୟ ସୃଷ୍ଟି ହୋଇଛି ଯେ ସରକାର ଆସିବାର 2 ମାସ ମଧ୍ୟ ହୋଇନି କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଆଜି ଘୁରି ପ୍ରଶଂସା।